ଶିଶିର ବିନ୍ଦୁର ଦର୍ପଣରେ ସୂର୍ଯ୍ୟର ପ୍ରତିବିମ୍ବ ଝଲସି ଉଠେ ଦୁନିଆ। ଜଣେ ଫୋନ୍ କରିକି କହିଛନ୍ତି ଯେ ମୁଁ ସୁଇସାଇଡ୍ କରିବାକୁ ଯାଉଥିଲି, ଆପଣଙ୍କ କବିତା ମୋତେ ବଞ୍ଚେଇ ଦେଲା। ଜଣେ ମାଡ୍ରାସରୁ ଫୋନ୍ କରିଥିଲେ, ପୁଅଟିଏ, ସେ କବିତା ପଢ଼ିକିରି ସେ ପଢ଼ୁଥାନ୍ତି, ଧାଡ଼ି ଧାଡ଼ି କାନ୍ଦୁଥାନ୍ତି। ମୋତେ ଲାଗିଲା ଯେ ମୁଁ ଯେମିତି ନୋବେଲ ପ୍ରାଇଜ୍ ସତରେ କବିତାରେ ପାଇଯାଇଛି। କି ଜଗନ୍ନାଥଙ୍କୁ ନେଇ ଗୋଟେ କବିତା ଲେଖିପାରିବନି, ତୁ ଚେଷ୍ଟା କର। ତା ପ୍ରେରଣାରେ ମୁଁ ଲେଖିଥିଲି କାର୍ତ୍ତିକରେ ପୁରୀ। ଆକାଶରେ ଧଳା ବାଦଲ ଓ ଶଙ୍ଖଚିଲର ଛାଇ ଖେଳ, କାର୍ତ୍ତିକରେ ପୁରୀ। ପ୍ରତ୍ୟେକ ସାହିତ୍ୟିକ ମାନଙ୍କର କ୍ଷୋଭ, ଆମକୁ ବି ଯୁବପିଢ଼ି ଦେଖିକିରି କୁହନ୍ତେ ଯେ ଏଇ କବି, ଆମେ ତାଙ୍କୁ ଦେଖିଥିଲୁ, ଏଇ କବି, ତାଙ୍କ କବିତା ଏଇଆ, ତାଙ୍କୁ ଆମେ ପଢ଼ିଥିଲୁ, ସେ ଆମକୁ ଚିହ୍ନି ପାରନ୍ତେ। ସାହିତ୍ୟିକମାନଙ୍କୁ ଗୋଟେ ଯେଉଁ ଡିଜିଟାଲ ପ୍ଲାଟଫର୍ମ ଦରକାର, ସେଇଟା ରୁଦ୍ରାଂଶ ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଯୋଗାଇ ଦେଇଥିବାରୁ ମୋତେ ବହୁତ ଭଲ ଲାଗୁଛି। ମୁଁ ସଜେଇ ହୋଇ ଠିଆ ହେଲି ଘରେ, ତୁମେ କହିଲ ଦେବୀ। ସାଜ ପିନ୍ଧି ଓହ୍ଲେଇଲି ଯୁଦ୍ଧକୁ, ତୁମେ କହିଲ ସଂହାରିଣୀ।